ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ଏକ ବଡ଼ ଖୁସି ଖବର। ଖୁସି ଖବରଟି ହେଉଛି କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2025-26 ଆଡ଼ମିସନ୍ ବ୍ୟାଚ୍ଙ୍କ ପାଇଁ ଆସିଗଲା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ କେଉଁମାନେ ଆବେଦନ କରିବେ, କିଭଳି ଆବେଦନ କରିବେ, ଡକୁମେଣ୍ଟ କ'ଣ ଲାଗିବ, ଲାଷ୍ଟ ଡେଟ୍ କେବେ, ଆପ୍ଲାଏ ଡେଟ୍ କେବେ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଫଳରେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣନ୍ତୁ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ। ଦେଖନ୍ତୁ, ନୋଟିସ୍ରେ ଲେଖା ଅଛି କି opening date of online application for student 26/9/2025, ଅର୍ଥାତ୍ ଆଜି ଲେଖା ହେଇଛି ଦେଖନ୍ତୁ। ଏହାପରେ closing date of submission of online application by students 30/11/2025 ପର୍ଯ୍ୟନ୍ତ ରହିଛି ଏବଂ last date for scrutiny and forwarding on online application by ଇନଷ୍ଟିଚ୍ୟୁଟ୍କୁ 15/12/2025 ପର୍ଯ୍ୟନ୍ତ ଯିବ। Last date for online sanction of application by the sanction approve authority ସେଇଟା 31/1/2026 ପର୍ଯ୍ୟନ୍ତ ହେବ। ତ ଏବେ ଜାଣିବା ଡକୁମେଣ୍ଟ କ'ଣ କ'ଣ ଲାଗିବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ ଆବେଦନ କରିବା ପାଇଁ ହେଲେ ଇଲିଜିବୁଲ୍ ଆପଣ କେମିତି ହେବେ, ଡକୁମେଣ୍ଟ କ'ଣ ଲାଗିବ ଜାଣିବା ପାଇଁ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲରେ କି କ'ଣ ଡକୁମେଣ୍ଟ ଲାଗିବ, ଆସନ୍ତୁ ଦେଖିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଲେଖନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଇଭଳି ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ହୋମ୍ ପେଜ୍ଟି ଓପନ୍ ହୋଇଯିବ ଏଇଭଳି। ତ ଆପଣ ଏଠାରେ ଲେଖା ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପଳାଇ ଆସିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ହୋମ୍ ପେଜ୍କୁ ଏବଂ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରି ଦେଖିପାରିବେ, ଆପଣଙ୍କ ପାଖରେ ଏଠି ଅଲ୍ ସ୍କିମ୍ ଉପରେ ସିଲେକ୍ଟ ଅଛି, ଅଲ୍ ସ୍କିମ୍ ଦେଖାଉଛି। ତ ଆପଣ ଏଠାରେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ପଳାଇ ଆସିବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଏଠାରେ ଏବେ ଯାଏ ବି ଆପ୍ଲାଏ ଅପସନ୍ ଦେଖାଉନି, ସାଇଟ୍ ସ୍ଲୋ ହେଉଛି, ଆଗକୁ ଦେଖେଇଦେବ। କିନ୍ତୁ ଆପଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଖକୁ ପଳାଇ ଆସି ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ ଲେଖା ଅଛି ଭ୍ୟୁ ଡିଟେଲ୍ସ। ସେଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ତଳେ ଲେଖା ହେଇଥିବ ଭ୍ୟୁ ଡିଟେଲ୍ସ, ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ପଳାଇ ଆସିବ, ଏଠାରେ ଲେଖା ଅଛି ST, SC and MBC welfare department, post matric scholarship, academic year 2025-26। ଆପଣ ଏଠାରେ କାଟାଗୋରୀ କ'ଣ ରହିଛି ଦେଖନ୍ତୁ। Category schedule caste tribe, schedule caste, OBC, SEBC apply କରିପାରିବେ। କାଷ୍ଟ କୋର୍ସେସ୍, କ୍ଲାସ୍ କୋର୍ସେସ୍ ମାନେ କ'ଣ ଆପଣ କୋର୍ସ କରୁଛନ୍ତି, general, technical, professional, post matriculation course ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଡକୁମେଣ୍ଟ କ'ଣ ଲାଗିବ ନା ଡକୁମେଣ୍ଟ ଲାଗିବ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସ ଆନୁଆଲ୍ ଇନକମ୍ ଆପଣଙ୍କର କେତେ ରହିବା ଦରକାର ନା ଆପଣଙ୍କର ଆନୁଆଲ୍ ଇନକମ୍ 2,50,000ରୁ କମ୍ ରହିବ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁ ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ମାସିକ, ସରି, ବାର୍ଷିକ ଇନକମ୍ 2,50,000ରୁ କମ୍ ଥିବା ଦରକାର। ଏବଂ ଏହାପରେ ଆମେ ଆସିବା କି କେଉଁ କେଉଁ କ୍ଲାସ୍ର ପିଲାମାନେ ଆବେଦନ କରିପାରିବେ। କ'ଣ ନା must be a permanent resident of Odisha, ଆପଣ ଓଡ଼ିଶାରେ ବାସ କରିଥିବା ଦରକାର। Shall be pursuing studies in any government aided private college, ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜରେ ପଢ଼ୁଥିବା ଦରକାର। ଏବଂ ଏହାପରେ ରହି ଦେଖନ୍ତୁ, ଏଇ ଡକୁମେଣ୍ଟ ଗୁଡ଼ିକ କ'ଣ ଆବଶ୍ୟକ ଦେଖନ୍ତୁ। Caste certificate in case ST, SC, OBC and SEBC student। ତ ଏବଂ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଇନ୍ ଇବିସି, ଯେଉଁମାନଙ୍କର ଇବିସି ସେମାନଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର। ଆପଣଙ୍କ ପ୍ୟାରେଣ୍ଟଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର କି ଆପଣଙ୍କ ଗାର୍ଡ଼ିଆନଙ୍କର ଏବଂ copy of students Aadhaar card। ତ ଯେଉଁ ଯଦି ଆପଣ ନିଜେ ଆବେଦନ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ଦରକାର। ତାପରେ ରହିଛି କ'ଣ ନା ଫାଷ୍ଟ ପେଜ୍ ଅଫ୍ ବ୍ୟାଙ୍କ ପାସବୁକ୍ର ଆବଶ୍ୟକତା ରହିଛି। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ରହିଛି। ଦିବ୍ୟାଙ୍ଗ, ଯଦି ଆପଣ ଦିବ୍ୟାଙ୍ଗ ଅଟନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଟନ୍ତି, ତାହେଲେ ତ ସାର୍ଟିଫିକେଟ୍ ଦେବେ, ନାହିଁ ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ନୁହନ୍ତି, ଯଦି ଆପଣ ହଷ୍ଟେଲ ରହୁଛନ୍ତି, ହଷ୍ଟେଲର ସାର୍ଟିଫିକେଟ୍ କିଛି ଥାଇପାରେ, ଯେମିତିକି ଆଡ଼ମିସନ୍ ରସିଦ ଫସିଦ ଥାଇପାରେ। ଯଦି ଆପଣ ରହୁନାହାନ୍ତି ତ ଅଲଗା କଥା। ତ ମାର୍କ ବିଷୟରେ ଦେଖିବାକୁ ଗଲେ, ଆପଣ ଯଦି ଲାଷ୍ଟ ଏକ୍ଜାମରେ 50% ମାର୍କରୁ ଅଧିକା ନମ୍ବର ରଖିଥିବା ଦରକାର ବା 50%ରୁ ଅଧିକ ମାର୍କ ରଖିଥିବା ଦରକାର। Scholarship amount will be distributed only in Aadhaar seeding bank account of the student। ଯଦି ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ସେଡ଼ିଂ ନଥାଏ, ସେଡ଼ିଂ କରିଦିଅନ୍ତୁ, କାରଣ ଏଇଟା ଡିବିଟି ମାଧ୍ୟମରେ ବା ଆଧାର ସେଡ଼ିଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏଇଟା ଆପଣଙ୍କ ଏଇ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଯିବ। ଏହାପରେ ଆପଣଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ। କରିପାରିବେ ନା +2, +3, ITI, diploma ଇତ୍ୟାଦି ଯଦି ଆପଣ କୋର୍ସ କରୁଛନ୍ତି, ତାହେଲେ ଆପଣ କରିପାରିବେ। ଆବେଦନ କିପରି କରିବେ ନିଜ ଘରେ ଅନଲାଇନ୍ ମାଧ୍ୟମରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆବେଦନର ସମ୍ପୂର୍ଣ୍ଣ ବିବରଣୀ ବା ଆବେଦନର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।